ଚର୍ଚ୍ଚାରେ ଚାଙ୍ଗଡ଼ାପାଟଣା ପାଇକ ସାହିର ଅଙ୍ଗନବାଡ଼ି ୱାର୍କର। ଆଳି ବ୍ଲକ ଅନ୍ତର୍ଗତ ମହୁ ପଞ୍ଚାୟତର ଚାଙ୍ଗଡ଼ାପାଟଣା ପାଇକ ସାହିର ଅଙ୍ଗନବାଡ଼ି ୱାର୍କର ପୁଷ୍ପଲତା କଣ୍ଠ ନିଜର କାର୍ଯ୍ୟ ପାଇଁ ଏବେ ଚର୍ଚ୍ଚାରେ। ସରକାରଙ୍କ ନିୟମ ଅନୁସାରେ ନିଜର ସମସ୍ତ କାର୍ଯ୍ୟ ତୁଲାଇ ଉପର ଅଫିସରମାନଙ୍କର ପ୍ରଶଂସା ମଧ୍ୟ ସାଉଁଟି ଚାଲିଛନ୍ତି। ସମସ୍ତ ପିଲାମାନଙ୍କୁ ନିଜର ପିଲା ଭାବି ବହୁ ଆଦର ସ୍ନେହ କରିବା ସହିତ ନିଷ୍ଠାପର କାର୍ଯ୍ୟଶୈଳୀ ପାଇଁ ଏହି ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ପାତ୍ର ପାଲଟିଛନ୍ତି ପୁଷ୍ପଲତା। ଠିକ୍ ସମୟରେ ପିଲାମାନଙ୍କର ଉଚିତ ଯତ୍ନ ନେଇ ଅଭିଭାବକମାନଙ୍କର ଅତି ପ୍ରିୟ ହୋଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏହି ଅଙ୍ଗନବାଡ଼ି ୱାର୍କର। ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ। ହଁ, ମୋ ନାଁ ସନ୍ଧ୍ୟାରାଣୀ ଦାସ, ଆମ ଘର ମହୁ। ଏ କ'ଣ ଅଙ୍ଗନବାଡ଼ି ସେଣ୍ଟର? ଅଙ୍ଗନବାଡ଼ି ସେଣ୍ଟର ଭଲ ଚାଲିଛି। ପିଲା ନ ଆସିଲେ ସେମାନେ ଯାଇ ଡାକିକି ଆଣନ୍ତି, ଫେର ନେଇ ଛାଡ଼ନ୍ତି। ଆଉ ଖାଇବା ପିଇବା ପିଲାମାନଙ୍କର ଠିକ୍ ଠାକ୍ ଚାଲୁଛି, କିଛି ପାଠପଢ଼ା ଅସୁବିଧା କେମିତି ହେଉଛି? ପାଠପଢ଼ା ବି ଠିକ୍ ଠାକ୍ ସବୁ ଚାଲୁଛି। ଆପଣଙ୍କ ଯୋଉ କିଏ ପଢ଼ୁଛି ଏଥିରେ? ମୋ ନାତୁଣୀ ପଢ଼ୁଛି। ମୋ ନା ହଁ, ନାତୁଣୀ ପଢ଼ୁଛି। ଯାଇ ଡାକନ୍ତି, ଫେର ନେଇ ଛାଡ଼ନ୍ତି, ଯେମିତି ଆମେ ନ ଆସିପାରୁ। ଆଉ କେତେବେଳେ ଆସିପାରିଲୁ, ସାଙ୍ଗରେ ନେଇ ଯାଉ। ଆଉ ଯୋଉ ସରକାର ଯୋଉ ଏଇ ଯୋଉ ଅଙ୍ଗନବାଡ଼ି ସେଣ୍ଟର କରିଛି, ଯୋଉ ଯୋଜନାଟା କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ? ନା, ଭଲ। ଏଠି ଏଇ ଯୋଉ ଅଙ୍ଗନବାଡ଼ି ସେଣ୍ଟର ହେଇଛି, ଭଲ ଭାବରେ? ହଁ, ଭଲ, ଠିକ୍, ସବୁ ଠିକ୍ ଭାବେ ଚାଲିଛି। ଇଏ ଅଙ୍ଗନବାଡ଼ି ସେଣ୍ଟର ଭଳିଆ ବି କେଉଁ ସେଣ୍ଟର ଚାଲୁନି। ଆଉ ୱାର୍କର କ'ଣ କେମିତି ବ୍ୟବହାର କରନ୍ତି? ହଁ, ଠିକ୍, ସବୁ ପିଲାଙ୍କୁ ସ୍ନେହ, ଭାରି ସ୍ନେହ ଦିଅନ୍ତି। ୱାର୍କର ଏ ବାବଦରେ କ'ଣ କୁହନ୍ତି ପୁଷ୍ପଲତା? ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦେଲେ। ମୁଁ ପୁଷ୍ପଲତା କଣ୍ଠ, ଚାଙ୍ଗଡ଼ାପାଟଣା ପାଇକସାହି, ମହୁ, ଆଳି ପ୍ରୋଜେକ୍ଟ। ଆପଣ କ'ଣ କରନ୍ତି? ମୁଁ ଅଙ୍ଗନବାଡ଼ି ୱାର୍କର ଅଛି। କେତେ ନମ୍ବର ଅଙ୍ଗନବାଡ଼ି ୱାର୍କର? ଚାଙ୍ଗଡ଼ାପାଟଣା ପାଇକସାହି ଅଙ୍ଗନବାଡ଼ି ୱାର୍କର। ହଁ, ଯୋଉ ଆପଣ ଯୋଉ ଅଙ୍ଗନବାଡ଼ି ଚଲାଉଛନ୍ତି, କ'ଣ କେମିତି ଚଲାଉଛନ୍ତି, ପିଲାଙ୍କୁ କ'ଣ କେମିତି ଇଏ କରୁଛନ୍ତି, ସେ ଟିକେ କହିବେ। ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁଯାୟୀ ଆମର ଯେଉଁ ପ୍ରତ୍ୟେକ ମାସରେ ଥିମ୍ ଅଛି, ସେଇ ଥିମ୍ ଅନୁଯାୟୀ ଆମେ ପିଲାଙ୍କୁ ଆକ୍ଟିଭିଟିଜ୍ କରାଉ। ଆଉ ତାପରେ ପ୍ରତ୍ୟେକ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସକାଳ ଜଳଖିଆ କ'ଣ, ଯେଉଁ ମେନୁ ଅନୁଯାୟୀ ଆମେ ସେ ସକାଳ ଜଳଖିଆ ଦେଉ। ଆଉ ମେନୁ ଅନୁଯାୟୀ ବି ଗରମ ରନ୍ଧା ଖାଦ୍ୟ ତାକୁ ବି ଆମେ ଦେଉ। ଯେଉଁ ପିଲା ଘରକୁ ଆସିପାରୁନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ମାନେ କ'ଣ ଟିକେ ଅସୁବିଧା ପାଇଁ, ଆମେ ତାଙ୍କ ଘରକୁ ଯାଇକି ତାଙ୍କୁ ବୁଝେଇକି ପିଲା କେମିତି ଅଧିକା ହେବେ ଅଙ୍ଗନବାଡ଼ିରେ, ସେ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରାଉ। କିଶୋର ବାଳିକା, କିଶୋରୀ ବାଳିକା ପ୍ରୋଗ୍ରାମ୍ ବି କରାଉ। ପ୍ରତ୍ୟେକ ଡେ, ଗଭର୍ଣ୍ଣମେଣ୍ଟର ଯେଉଁ ଆମର ଯେତିକି ଡେ ଅଛି, ସବୁ ଡେ ଆମେ ଏଠି ଏଇ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ପାଳନ କରୁ। ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପିଲା କେତେ ପଢ଼ୁଛନ୍ତି? ଏଇଠି 40 ପିଲା। ବର୍ତ୍ତମାନ ମର୍ଣ୍ଣିଂ ହେଇଯାଇଛି ବୋଲି କେତିକି ପିଲା, କେଉଁ ଦିନ 35, କେଉଁ ଦିନ 36, କେଉଁ ଦିନ ଏମିତି ଟିକେ ଅପ୍ ଡାଉନ୍ ହେଉଛନ୍ତି, କିନ୍ତୁ 40 ପିଲା ହିଁ ଅଛନ୍ତି। 40 ପିଲା ଅଛନ୍ତି। ଆପଣ ପିଲାଙ୍କୁ କ'ଣ କେମିତି ପଢ଼ାନ୍ତି, କେଉଁ ଭାବରେ ଦେଖନ୍ତି ପିଲାଙ୍କୁ? ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଆମର ପ୍ରତ୍ୟେକ ମାସର ଥିମ୍ ଅଛି, ଏ ମାସର ଥିମ୍ ହେଉଛି ମାଟି, ପାଣି, ପବନ। ଏ ବାବଦୀୟ ଆମେ ପିଲାଙ୍କୁ ମାଟି ପାଣି ବାବଦୀୟ ଯେଉଁ ପାଣିରେ କେଉଁଟା ଭାସେ, କେଉଁଟା ବୁଡ଼େ, କେଉଁଟା କେଉଁ ଜିନିଷ ମିଳାଏ, କେଉଁ ଜିନିଷ ମିଳାଏ ନା, କ'ଣ ପାଇଁ ଭାସେ, କ'ଣ ପାଇଁ, ଯେଉଁଟେ କାଠ ଧର କ'ଣ ପାଇଁ ବୁଡ଼ିଯାଏ କି ଇଟା କ'ଣ ପାଇଁ ବୁଡ଼ିଯାଏ, କାଗଜ ପତ୍ର, ଏଗୁଡ଼ା ସେମାନଙ୍କୁ ଯେଉଁ ବୈଜ୍ଞାନିକ ଧାରଣା ଦେବା ପାଇଁ, ସମ୍ୟକ ଧାରଣା ଦେବା ପାଇଁ ଛୋଟ ପିଲାମାନଙ୍କୁ ଆମେ ସେ ଆକ୍ଟିଭିଟିଜ୍ କରାଉ। ଯେଉଁ ଆମର ଆକ୍ଟିଭିଟି ସଙ୍ଗ୍ ଅଛି, ବର୍ଷା କେମିତି କ'ଣ ମାନେ ବର୍ଷା ହୁଏ, କେମିତି ହେଲେ ବର୍ଷା ହୁଏ, ସେ ଆକ୍ଟିଭିଟି ସଙ୍ଗ୍ ଗୁଡ଼ା ଅଛି, ସେ ବାବଦେ ଆମେ ପିଲାଙ୍କୁ ଧାରଣା ଦେଉ। ଏତେ ପିଲାଙ୍କୁ କ'ଣ କେମିତି କଣ୍ଟ୍ରୋଲ କରନ୍ତି, କ'ଣ କେମିତି ନେଇକି ଚଲାନ୍ତି, ପାଠ ପଢ଼ାନ୍ତି? ନା, ମୋ ସହାୟିକା, ସେ ମୋତେ ବହୁତ ସହଯୋଗ କରନ୍ତି। ଆଉ ମୁଁ ତାଙ୍କ ମାଧ୍ୟମରେ ହିଁ, ତାଙ୍କ ସହଯୋଗରେ ହିଁ ସବୁ କାମ କରେ। ଆଉ କିଶୋରୀ ବାଳିକା ମାନେ ଅଛନ୍ତି, ଯେଉଁ ଆମର କିଶୋରୀ ବାଳିକା 9ରୁ ଯେଉଁ 19 ବର୍ଷ ପର୍ଯ୍ୟନ୍ତ କିଶୋରୀ ବାଳିକା, ସେମାନେ ମୋତେ ବହୁତ ଭଲ ପାଇବେ। କାରଣ ମୁଁ ଏଠିକାର 20 ବର୍ଷର ହେଉଛି ଅଙ୍ଗନବାଡ଼ି ୱାର୍କର, ସେମାନେ ବି ମୋ ଷ୍ଟୁଡ଼େଣ୍ଟ ଥିଲେ। ତାଙ୍କୁ ସିଏ ପୁରା ଭଲ ପାଇଯାଇଛନ୍ତି। ତାଙ୍କୁ ବି ଯେତେବେଳେ ସହଯୋଗ ମୁଁ ଲୋଡ଼େ, ସିଏ ଆସିକି ମୋ ସାଙ୍ଗରେ ସହଯୋଗ କରନ୍ତି। ଏ କଥା। ଦ୍ୱିତୀୟ କଥା, ଏସ୍ ଏଚ୍ ଜି ଗ୍ରୁପ୍ର ମେମ୍ବର ମାନେ, ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ, ମୋରଟା ହେଉଛି ଏଇ ଅଙ୍ଗନବାଡ଼ି ସେଣ୍ଟରରେ ହେଉଛି 18 ଏସ୍ ଏଚ୍ ଜି ଗ୍ରୁପ୍। ସେମାନଙ୍କୁ ମୁଁ ଯେତେବେଳେ ସହଯୋଗ ଲୋଡ଼େ, ସେମାନେ ବି ମୋ ପାଖରେ ଆସିକି ସହଯୋଗ କରନ୍ତି। ଏଇ ଯୋଉ ଏତେ ଛୋଟ ଛୁଆ ଅଛନ୍ତି, ତାଙ୍କୁ କ'ଣ କେମିତି ଚଳାନ୍ତି, କ'ଣ କେମିତି ମାନେ କ'ଣ କେମିତି? ସେମାନଙ୍କର ନାକ ପୋଛିବା ପାଖରୁ ଆରମ୍ଭ କରି ମୁଁ ସବୁ କରେ। କୋଡ଼ରେ ବସେଇକି ଯେ କିଏ କାନ୍ଦ, ଧର ନୂଆ ପିଲା ଯେଉଁମାନେ 3 ବର୍ଷ, ମାନେ 3 ବର୍ଷ ପୁରିଗଲା, ସେମାନେ ଆସିବେ ନା ଅଙ୍ଗନବାଡ଼ି, ତାଙ୍କୁ କୋଡ଼ରେ ବସେଇକି ପ୍ରାର୍ଥନା କରିବା ପାଖରୁ, ଆକ୍ଟିଭିଟି ସଙ୍ଗ୍ କରିବା ପାଖରୁ, ଗପ କହିବା ପାଖରୁ, ତାଙ୍କୁ ସବୁ ହିଁ ମୁଁ ନିଜ ମା' ଭଳି, ତାଙ୍କ ମା' ଯେମିତି ପାଖରେ ସେମାନେ ଆଦର ପାଉଛନ୍ତି, ମୋ ପାଖରେ ସେ ସେମିତି ଆଦର ହିଁ ପାଇକି ଯାଆନ୍ତି। କେବେ କିଛି ଅଭିଯୋଗ ହେଇନି ଆପଣଙ୍କ ନାଁରେ? ମୁଁ କେବେ ବି ମୁଁ 20 ବର୍ଷର ୱାର୍କର, ମୋ ନାଁରେ କେବେ କିଛି ଅଭିଯୋଗ ହିଁ ନାହିଁ। ମୁଁ ଜାଣିନାହିଁ ତାର କିଏ କ'ଣ କରିଥିବ, ମୁଁ କହିପାରିବି ନା। ଆପଣ ଯଦି ବି ବୁଝିବାକୁ ଚାହିଁବେ, ତାହେଲେ ଆମ ସି ଡି ପି ଓ ଅଛନ୍ତି, ସେମାନେ ଅଫିସରୁ ବି ବୁଝିପାରିବେ। ମହୁ ଚାଙ୍ଗଡ଼ାପାଟଣା ଅଙ୍ଗନବାଡ଼ି କର୍ମୀ କ'ଣ, ସେଠି କ'ଣ କାର୍ଯ୍ୟକ୍ରମ ହେଉଛି। ଏଠିକି ବହୁତ ଥର DSW madam ଆସିଛନ୍ତି, CDPO madam ଆସିଛନ୍ତି, ସୁପରଭାଇଜର। ଆମର ମୋ ସେଣ୍ଟରରେ ସବୁଦିନ ହିଁ ମାନେ ସବୁ ମାସରେ ମିଟିଂ ହୁଏ। ଧନ୍ୟବାଦ। ଆଜ୍ଞା, ଆପଣ ପରିଚୟ ଟିକେ ଦେଲେ। ମୋ ନାଁ ହେଉଛି ବିରଞ୍ଚି ନାରାୟଣ ରାଉତ। ଘର? ମହୁ। ଆପଣ ଏଇ ଅଙ୍ଗନବାଡ଼ି ସେଣ୍ଟରରେ କ'ଣ ଅଛନ୍ତି ଆଉ କ'ଣ କେମିତି ଚାଲୁଛନ୍ତି? ଇଏ ଅଙ୍ଗନବାଡ଼ି ସେଣ୍ଟରରେ ମୁଁ ପ୍ରେସିଡେଣ୍ଟ ଅଛି ଯେବେଠାରୁ ଇଏ ଆରମ୍ଭ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ଏଠି। କିନ୍ତୁ ବର୍ତ୍ତମାନ ଏ ଯେଉଁ କରୋନା ଟାଇମ୍ ପାଇଁ। କେତେ ପିଲା ଅଛନ୍ତି ପ୍ରାୟ? ପିଲା ଏଠି ପ୍ରାୟ 40 ପିଲା ଅଛନ୍ତି। ଏବେ କେତେ ଆସୁଛନ୍ତି? 40 ପିଲା? 40 ପିଲା ଆସୁଥିଲେ। ଏବେ ଯେଉଁ କରୋନା ପାଇଁ 5 10 ଜଣ, କେତେବେଳେ 5 ଜଣ, କେତେବେଳେ 10 ଜଣ, ଏଭଳି ସବୁ କମ୍ ଆସୁଛନ୍ତି। କିନ୍ତୁ 25 30 ପିଲା ତ କମ୍ପଲସରି ଆସୁଛନ୍ତି। ଆଉ ଖାଇବା ପିଇବା ଭଲ ମନ୍ଦ? ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆପଣଙ୍କ ୱାର୍କର କ'ଣ କେମିତି ଛୁଆଙ୍କୁ ଟ୍ରିଟମେଣ୍ଟ କରନ୍ତି, କ'ଣ କେମିତି କରନ୍ତି, ୱାର୍କର ଅଛନ୍ତି? ଏକଦମ ବଢ଼ିଆ। ପିଲାମାନଙ୍କୁ ସାଙ୍ଗରେ ନେଇକି ଆସୁଛନ୍ତି, ପୁଣି ନେଇକି ଯାଇ ଛାଡ଼ୁଛନ୍ତି ଏଠି। ଯେହେତୁ ଏଇଟା ମେନ୍ ରୋଡ଼ଟା, ଆଣିକି ଆସୁଛନ୍ତି। ତାଙ୍କର ଖାଇବା ପିଇବା ଭଲ ମନ୍ଦ ପରେ, ପାଠ ତାଙ୍କର ଯାହା ପଢ଼ିବା ଶିକ୍ଷା ଦେବା ପରେ ପୁଣି ନେଇକିରି ଛାଡ଼ିକି ଆସୁଛନ୍ତି। ତାଙ୍କ ଅଭିଭାବକ ନ ଆସିଲେ ମଧ୍ୟ ସେ ନେଇ ଘରେ ଛାଡ଼ି ଆସୁଛନ୍ତି। ତାଙ୍କୁ ସେ କଥା ମଧ୍ୟ କୁହାହେଇଛି। ସେଥିରେ ମଧ୍ୟ କୌଣସି ତ୍ରୁଟି ଏପର୍ଯ୍ୟନ୍ତ ଦେଖିନାହୁଁ କିମ୍ବା ଆମ ପାଖକୁ ଏ ସମ୍ବନ୍ଧରେ କ'ଣ ଦେଲେ ନଦେଲେ, ଖାଇବାକୁ ଦେଲେନି ବୋଲି କୌଣସି ଅଭିଯୋଗ ମୋ ପାଖକୁ ଆଟଲିଷ୍ଟ ଜମା ଆସିନି। ଆପଣ କହିବା କଥା ପିଲାଙ୍କୁ ଭଲ ଭାବେ ଟ୍ରିଟମେଣ୍ଟ କରୁଛନ୍ତି ମାନେ? ଏକଦମ ଏକଦମ ବଢ଼ିଆ। କୌଣସି ଅଭିଯୋଗ କରିବାର କାରଣ ହିଁ ନାହିଁ। ଯେଉଁ ଅଙ୍ଗନବାଡ଼ିର ଯେଉଁ ଅଛି ଛତୁଆ ଫତୁଆ ଯେଉଁ ମିଳିବା କଥା, ସେସବୁ ଦେବା କଥା? ଦିଆହେଉଛି ଠିକ୍ ମୁତାବକ। ଆପଣ ପିଲାଙ୍କୁ କେମିତି କ'ଣ ମାନେ ପାଠ ପଢ଼ା ଚାଲିଛି ଏଠି? ଏକଦମ ଟାଇମ୍ ଟାଇମ୍। ଯେତେ କହିଲେ ମଧ୍ୟ କମ୍ ହେବ। ଯେତେବେଳେ ସବୁଆଡ଼େ ସବୁ ବନ୍ଦ, ଏମାନେ ଆସିକି ଅଙ୍ଗନବାଡ଼ି ଖୋଲି ବସିଥାନ୍ତି। ପିଲା ଆସିଲେ ପାଠ ପଢ଼, ତା ଟାଇମ୍ ଯେତିକି ଟାଇମ୍ ହେବ ଆମେ ଦେଖୁଥାଉ ସବୁବେଳେ। ଟାଇମ୍ ଭିତରେ ପିଲା ଆସନ୍ତି, ଟାଇମ୍ ଭିତରେ ପିଲା ମଧ୍ୟ ଯାଆନ୍ତି। ଯେଉଁ ପିଲା ନ ଯାଇପାରେ, ଅଭିଭାବକ ନ ଆସିଲେ ତା ଘରେ ଛାଡ଼ିକି ଆସିବେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର।